ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ଫିଲ୍ମ 1000 କୋଟି ଟଙ୍କା ପାର କରିଛି। 1000 କୋଟି ଟଙ୍କା ପାର କରିବା ପରେ ମଧ୍ୟ ମାଳ ମାଳ ବିବାଦ ଗୋଟାଉଛି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2। ତେବେ ଏବେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମକୁ ନେଇ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ଥିଏଟରରେ ଅଧାରୁ ଶେଷ ହୋଇଛି ଏବଂ ଦର୍ଶକମାନେ ଟଙ୍କା ଫେରସ୍ତ କରିବାକୁ ଦାବି କରୁଛନ୍ତି। ରଶ୍ମିକା ମଣ୍ଡାନାଙ୍କ ପାଇଁ ଫିଲ୍ମଟି ଜବରଦସ୍ତ ସଫଳତା ମଧ୍ୟ ହାସଲ କରିଛି। ତେବେ କୋଚିର ସିନେପୋଲିସ ସେଣ୍ଟର ସେୱାରେ ମଲ୍ ଥିଏଟରରେ ଗତ ଶୁକ୍ରବାର ଏହି ଶୋ ଚାଲିଥିବା ବେଳେ ମଧ୍ୟାନ୍ତରରେ ହିଁ ଫିଲ୍ମଟି ଶେଷ ହୋଇଯାଇଥିଲା। ଏହାକୁ ଦେଖି ଦର୍ଶକମାନେ ରାଗି ଯାଇଥିଲେ। କିଛି ଲୋକ ଟଙ୍କା ଫେରାଇବାକୁ ମଧ୍ୟ ଦାବି କରିଥିଲେ। ରିପୋର୍ଟ ଅନୁଯାୟୀ ଯେ ଥିଏଟରରେ ଶୁକ୍ରବାର ସନ୍ଧ୍ୟା 6:30ରେ ପୁଷ୍ପା 2ର ଶୋ ଚାଲିଥିଲା। ଇଣ୍ଟରଭାଲ ବା ମଧ୍ୟାନ୍ତର ସମୟରେ ଫିଲ୍ମ ଶେଷ ହେବା ସମୟର ଦୃଶ୍ୟ ପ୍ରଦର୍ଶିତ ହୋଇଥିଲା। ଏହା ଦେଖି ଦର୍ଶକମାନେ 3 ଘଣ୍ଟା 20 ମିନିଟ ଅବଧିର ଫିଲ୍ମର ପ୍ରଥମ ଭାଗ ନୁହେଁ ବରଂ ଦ୍ୱିତୀୟ ଭାଗ ଦେଖାଯାଇଥିବା ବୁଝିଯାଇଥିଲେ। ଏଭଳି ପରିସ୍ଥିତିରେ ଦର୍ଶକ ଥିଏଟର ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ଭୁଲ ମାଗି ଫେରସ୍ତ ମାଗିଥିବା ଟଙ୍କା ମଧ୍ୟ ମାଗିଥିଲେ। ଅନ୍ୟମାନେ ଫିଲ୍ମର ପ୍ରଥମ ଭାଗ ଦେଖାଇବା ପାଇଁ ଉପରେ ଜୋର ମଧ୍ୟ ଧରିଥିଲେ। ସେମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇଥିଲେ ଥିଏଟର ପରିଚାଳନା କର୍ତ୍ତୃପକ୍ଷ। ପ୍ରାୟ ରାତି 9ଟା ବେଳେ ଫିଲ୍ମରେ ପ୍ରଥମ ଭାଗକୁ ଦେଖାଯାଇଥିଲା, ଯାହାକୁ ନେଇ ବଡ଼ ବିବାଦ ମଧ୍ୟ ଉପୁଜିଥିଲା।